ସମସ୍ତଙ୍କୁ ନମସ୍କାର। ଆଜି ଗୁରୁବାର ଥିଲା ତ ସୁଧାଂଶୁର ଛୁଟି ଥିଲା, ତ ଆମେ ବାହାରି ପଡ଼ିଲୁ ବୁଲିବା ପାଇଁ। ତ ଆମେ ଭାବିଲୁ କୁଆଡ଼େ ଯିବୁ, ତ ଗୋଟେ ପାର୍କ ଥିଲା। ମନେ ପଡ଼ିଲା ଆମେ କି ଏଇଟା ସେକେଣ୍ଡ ଟାଇମ୍ ଯାଉଛୁ, ଅଲରେଡ଼ି ଯାଇଥିଲୁ, ତ ସେ ପାର୍କକୁ ବାହାରିଲୁ ଆମେ। ତ ବାହାରିଲା ପରେ ସେଠି ପହଞ୍ଚିଗଲୁ, ଆମ ରିଲେଟିଭ୍ ଭାଇମାନଙ୍କ ସହ ଦେଖା ହେଲା। ତାପରେ ସୁଧାଂଶୁ ଆମର ସେଠି ଗୋଟେ ଲେଖା ହେଇଥିଲା ରୋଡ଼ ସେଫ୍ଟି ରୁଲ୍ସ ଲେଖା ହେଇଥିଲା, ସେ ପଢ଼ୁଥିଲା ସେଇଠି। ତାପରେ ଏଇଟା ଥିଲା ସେ ପାର୍କ। ତ ପାର୍କ ଭିତରୁ ଆମେ ଗଲୁ, କିନ୍ତୁ ପାର୍କରେ ଆମେ ଆଜି ଗୋଟେ ବହୁତ ଇଣ୍ଟରେଷ୍ଟିଂ ଜିନିଷ ଦେଖିଲୁ। ସେଠି ଲାଇଟ୍ ଶୋ ହେଉଥିଲା ପାଣିରେ, ବହୁତ ଭଲ ଲାଗୁଥିଲା ସେଠି ଲାଇଟ୍ ଶୋ। ଆପଣମାନେ ଦେଖନ୍ତୁ। ମ୍ୟୁଜିକ୍ ବି ଥିଲା, ତାପରେ ଏଇଟା ଲାଇଟ୍ ଶୋ ଏମିତି ହେଉଥିଲା। ତାପରେ ଏଇଟା ମୁଁ ଭିଡ଼ିଓ କଲାବେଳେ ଏଇଠି ଗୋଟେ ଲୋକ ଆସିକି ସିଧା ମାନେ ମାନେ ଆମ ସାମ୍ନାରେ ଛିଡ଼ା ହେଲା। ତ ଏଇଟା ଦେଖିକି ଆମେ ଏତେ ହସିଥିଲୁ, ଏତେ ହସିଥିଲୁ ଯେ ଆଉ କ'ଣ ଆଉ କହିବି। ବହୁତ ସୁନ୍ଦର ଲାଇଟ୍ ଶୋ ହେଉଥିଲା। 30 ମିନିଟ୍ସ ପୁରା ହେଲା ସେଇଠି, ଠିକ୍ 7ଟାରେ ହିଁ ସେଇଟା ହେଉଥିଲା, 7:30ରେ ସରିଲା। ବହୁତ ଲୋକ ବି ଥିଲେ ସେଠି ଦେଖିବା ପାଇଁ ଆସୁଥିଲେ, ପବନ ବି ବହୁତ ହେଉଥିଲା, ତ ଶାନ୍ତି ବି ଲାଗୁଥିଲା ସେଠି ବସିକି ଆରାମସେ ଏମିତି ଦେଖିବାକୁ। ମୁଁ ତ ଏମିତି ଶୋ ଫାର୍ଷ୍ଟ ଟାଇମ୍ ଦେଖିଲି। ତାପରେ ଆମେ ସେଠୁ ବାହାରି ପଡ଼ିଲୁ। ବାହାରି ଗଲା ପରେ ସେଠି ଗୋଟେ ଜାଗାରେ ଦେଖିଲୁ କି ମାନେ ମଥୁରା କେକ୍ ମିଳେ, ମାନେ ମିଳୁଥିଲା। ସେଠି ଆମେ ରହିଲୁ ଖାଇବା ପାଇଁ, ଟିକେ ମଥୁରା କେକ୍ ବି ଖାଇଲୁ। ଖାଇସାରିକି ଟିକେ ଜୁଡ଼ିଓ ବାହାରି ଗଲୁ କିଛି କିଣାକିଣି କରିବା ପାଇଁ। ସେଠୁ କିଣି ସାରିକି ସାଙ୍ଗେ ସାଙ୍ଗେ ଯେଉଁଟା କିଣା ହେଲା, ସୁଧାଂଶୁ ଦେଖନ୍ତୁ ଗୋଟେ ଡ୍ରେସ୍ ଚେଞ୍ଜ ବି କରିଦେଲା ଯାଇକି ଟ୍ରାଏଲ୍ ରୁମ୍ରେ, ସେଇଟା ପିନ୍ଧିବ ବୋଲି ତାକୁ ଏତେ ଭଲ ଲାଗିଲା ଯେ ସେ ଟି ସାର୍ଟଟା। ତାପରେ ଭିଟୁ ଆସିଲୁ, ଭିଟୁ ଆସିକି କିଛି ସେଇଠୁ ବି କିଛି କିଣାକିଣି କରିକି ଦେନ୍ ଆମେ ଘରକୁ ଫେରିଲୁ। ତ ଚ୍ୟାନେଲକୁ ଆମର ଲାଇକ୍ ସବସ୍କ୍ରାଇବ୍ ନିହାତି କରିଦେବେ। Thank you.